ଆନ୍ଧ୍ରପ୍ରଦେଶର କ୍ଷମତାସୀନ ଡିଡିପି ସରକାର ଉପରେ ଆଜି ବର୍ଷିଛନ୍ତି ୱଇଏସଆର କଂଗ୍ରେସର ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀ ଜଗମୋହନ ରେଡ୍ଡି। ରାଜ୍ୟରେ ବର୍ତ୍ତମାନ ରାକ୍ଷସମାନେ କ୍ଷମତାରେ ରହିଛନ୍ତି। ମନ୍ଦିରକୁ ଯିବାରେ ମଧ୍ୟ ବିଭ୍ରାଟ ସୃଷ୍ଟି କରୁଥିବା ଏପରି ଏକ ରାଜନୈତିକ ଦଳକୁ କେହି କେବେ ଦେଖିନଥିବେ ବୋଲି ମଧ୍ୟ ଜଗନ କହିଛନ୍ତି। ତିରୁପତି ଲଡ୍ଡୁ ବିବାଦ ମଧ୍ୟରେ ଆଜି ଜଗନମୋହନ ତିରୁମାଳା ମନ୍ଦିର ଯିବାର ଥିଲା, ତେବେ ତାଙ୍କର ଗସ୍ତ ବାତିଲ ହେବା ପରେ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ ଆଜି ରାତ୍ରିରେ ତିରୁମାଳା ମନ୍ଦିରରେ ପହଞ୍ଚିଥାନ୍ତେ ଓ ଶନିବାର ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା, ତେବେ ସେ ତାଡେପାଲିରୁ ତିରୁପତି ଯିବା ପୂର୍ବରୁ ତାଙ୍କ ଆସ୍ଥାର ଘୋଷଣାପତ୍ର ସାର୍ବଜନୀନ କରିବା ଦାବି ତେଜିଥିଲା। ସେପରି ତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଥିଲା, ଏହି କାରଣରୁ ସେ ତାଙ୍କ ଗସ୍ତକୁ ବାତିଲ କରିଛନ୍ତି। ଏହାପରେ ଜଗନ କହିଛନ୍ତି, ମୋ ମନ୍ଦିର ଗସ୍ତରେ ବିଭ୍ରାଟ କରିବା ପାଇଁ ସେମାନେ ଗୋଟିଏ ପଟେ ନୋଟିସ୍ ପଠାଉଛନ୍ତି ଆଉ ଅନ୍ୟପଟେ ବିଜେପି କ୍ୟାଡର ମାନେ ଅନ୍ୟ ସ୍ଥାନରୁ ରାଜ୍ୟକୁ ଆସୁଛନ୍ତି। ଅନେକ ସ୍ଥାନରେ ବିପୁଳ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ବିଜେପି ନେତୃବୃନ୍ଦ ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ ସେ କଥା ଜାଣିନି। ରାଜନୈତିକ ପ୍ରସଙ୍ଗକୁ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲଡ୍ଡୁ ବିବାଦ ଆଣିଛନ୍ତି। ଲଡ୍ଡୁ ତିଆରିରେ ପଶୁ ଚର୍ବି ମିଶାଯାଉଥିବା ମୁଖ୍ୟମନ୍ତ୍ରୀ ପ୍ରମାଣ କରିବାକୁ ଚାହୁଁଛନ୍ତି। ଏହା ତିରୁମାଲାର ପବିତ୍ର ଓ ସ୍ୱଚ୍ଛ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କଣ ଯଥାର୍ଥ? ଟିଟିଡି ଲଡ୍ଡୁ ପ୍ରସାଦଙ୍କୁ ନେଇ ଚନ୍ଦ୍ରବାବୁ ନାଇଡୁ ଡାହା ମିଛ କହୁଛନ୍ତି। ବିଶ୍ୱାସ ଓ ଆସ୍ଥାର ଘୋଷଣାପତ୍ର ଜାରି କରିବା ପ୍ରସଙ୍ଗରେ ଜଗନ କହିଛନ୍ତି, ମୋ ଜାତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ମୁଁ ଘରେ ବାଇବେଲ ପଢେ। ମୁଁ ହିନ୍ଦୁତ୍ୱ ଇସଲାମ ଶିଖ ଧର୍ମକୁ ଅନୁସରଣ ଓ ସମ୍ମାନ କରେ। ମୁଁ ମାନବିକତାର ସମ୍ପ୍ରଦାୟରୁ ଆସିଛି। ଭାରତର ସମ୍ବିଧାନ କଣ କହୁଛି? ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକକୁ ମନ୍ଦିର ଯିବା ପାଇଁ ଅନୁମତି ମିଳୁନି, ତାହେଲେ ଦଳିତଙ୍କୁ କେମିତି ବ୍ୟବହାର କରାଯାଉଥିବ? ଏଠି ବିବାଦ ସତ୍ତ୍ୱେ ସେପ୍ଟେମ୍ବର 28 ଜଗନ ମନ୍ଦିର ଯିବେ ବୋଲି କହିଥିଲେ। ଲଡ୍ଡୁ ବିବାଦ ସୃଷ୍ଟି କରି ଚନ୍ଦ୍ରବାବୁ କରିଥିବା ପାପକୁ ଧୋଇବା ପାଇଁ ରାଜ୍ୟବାସୀ ମନ୍ଦିର ପବିତ୍ରକରଣ କାର୍ଯ୍ୟକ୍ରମ ୱାଇଏସ୍ଆର୍ସିପି ପକ୍ଷରୁ କରାଯିବ ବୋଲି କୁହାଯାଇଥିଲା। ଲଡ୍ଡୁ ପାଇଁ ବ୍ୟବହାର ହେଉଥିବା ଘିଅର ଟେଣ୍ଡର ପ୍ରକ୍ରିୟା ସପକ୍ଷରେ ଜଗନମୋହନ ମତ ରଖିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମିଛ କହୁଛନ୍ତି। ଦୀର୍ଘ ଦଶନ୍ଧି ଧରି ଘିଅ ପାଇଁ ଏ ଟେଣ୍ଡର ପ୍ରକ୍ରିୟା ପ୍ରଚଳିତ ରହିଛି। ପ୍ରତି 6 ମାସରେ ଏହି ପ୍ରକ୍ରିୟା କରାଯାଇଥାଏ। ତିରୁପତି ଲଡ୍ଡୁ ବେଶ ସ୍ୱତନ୍ତ୍ର, ମୋ ପିଲାଟି ବେଳୁ ହିଁ ଏହା ସ୍ୱତନ୍ତ୍ର ବୋଲି ମୁଁ ଜାଣିଛି। ପ୍ରତି 6 ମାସରେ ଲଡ୍ଡୁ ପାଇଁ ଟେଣ୍ଡର ଡକାଯାଏ ଓ ଯିଏ କମ୍ ଟଙ୍କା ବିଡ଼ କରିଥାନ୍ତି ତାଙ୍କ ଉପରେ ଟିଟିଡି ବୋର୍ଡ ମୋହର ମାରେ। ଏଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନଥାଏ। ଟିଟିଡି ବୋର୍ଡ ଅତ୍ୟନ୍ତ ସ୍ୱତନ୍ତ୍ର। କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ବୋର୍ଡ ସଦସ୍ୟ ପାଇଁ ପ୍ରସ୍ତାବ ଦିଅନ୍ତି। ଚନ୍ଦ୍ରବାବୁ ନାଇଡୁ 2014ରୁ ସେହିପରି 2019ରୁ 2024 ଏହା 18 ଥର ଆଗ୍ରହୀ ହୋଇଥିଲା, ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। କିଛିଦିନ ହେବ ଆନ୍ଧ୍ରପ୍ରଦେଶ ତିରୁପତି ମନ୍ଦିରର ଲଡ୍ଡୁକୁ ନେଇ ବିବାଦ ସୃଷ୍ଟି ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିର ଲଡ୍ଡୁରେ ଅପମିଶ୍ରିତ ହେଉଥିବା ଅଭିଯୋଗ ଆଣିଥିଲେ। ଏହାପରେ ଲଡ୍ଡୁର ମାନ ପରୀକ୍ଷଣ ପରେ ଏଥିରେ ମାଛ ତେଲ, ଘୁଷୁରୀ ଏବଂ ଗୋରୁ ଚର୍ବି ଅପମିଶ୍ରିତ ହୋଇଥିବା କୁହାଯାଇଥିଲା। ରିପୋର୍ଟ UBC ଓଡ଼ିଆ।